ଶିଖିଛୁ କି ନାହିଁ? ଏ ପାଖରୁ କେତେ ପର୍ଯ୍ୟନ୍ତ? ଜେଡ୍ ପର୍ଯ୍ୟନ୍ତ। ହଉ ମୁଁ ଯେଟା ଗୋଟେ ଦେଖେଇବି ଦିଆରେ ମୁଁ ଦେଖେଇବି ସେଟା ଗୋଟେ କହିବ। ହଉ ଏଇଟା କଣ? এটা বি, এটা সি, এটা ডি, এটা ডি, এটা কোন? আই, আই, এটা না ই, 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 এটা এফ, এফ, ভেরি গুড এফ, এটা জি, জি, এটা এইচ, এইচ, এটা আই, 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 এটা জে, এটা কে, কে, এটা এল, এল, এটা এম, এটা এন, এন, এটা ও, ও, জোর से कहियो, এটা পি, পি, এটা কিউ, কিউ, ও, ভেরি গুড কিউ, এটা আর, আর, এটা এস, এস, এটা টি, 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 এটা ইউ, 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 এটা বি, বি, এটা ডব্লিউ, ডব্লিউ, এটা এস, এস, এটা ওয়াই, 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 এটা জেড, জেড, তাহলে এ টু জেড তো सब जान पाइलो? जान पाइलो नहीं? ଆଉ ମୁଁ ଯାହାକୁ ଜେଡ୍ ଅକ୍ଷର ଦେଖେଇବି ସେଇଟା ମୋତେ ଉତ୍ତର ଦେଖେଇବ। ହଉ ପ୍ରଥମେ ଉଠେଇକି ଦେଖିଲ ଉ, ଉ କେଡା? ଆଉ ଉଠେଇକି ଦେଖାଅ। ଭେରି ଗୁଡ୍, ଭେରି ଗୁଡ୍। ହଉ ତାପରେ ଉଠେଇକି ଦେଖିଲ ଏ କେଠି ଅଛି ଏ ଉଠେଇକି ଦେଖିଲ ଭେରି ଗୁଡ୍ ଏ ମାନେ ଏଇଟା କଣ? ଆଉ ବି ଉଠେଇକି ଦେଖିଲ ବି, ବି କେଡା? ସି ଉଠେଇକି ଦେଖିଲ ଯାହା କହିଛି ସେ ଉଠେଇକି ଦେଖିଲ ମାନେ ବି କେଡା? ଭେରି ଗୁଡ୍ ବି। ହଉ ତମେ ଏଲ୍ ଉଠେଇକି ଦେଖିଲ ଏଲ୍, ଏଲ୍ କେଠି ଅଛି? ଦିଅ ମାନେ ସି ଏଇଟା ଉଠେଇଲ ଏଇଟା ଏଲ୍ କି? ନା ତାହେଲେ ଏଲ୍ କେଡା? ତାହେଲେ ଏଲ୍ ହଉଛି ଏଇଟା, ଏଇଟା ହଉଛି ଏଇଟା କଣ କହିଲେ ଦେଖି? କେ, ଏଇଟା ହଉଛି କେ, ଏଇଟା ହଉଛି ଏଲ୍ ହେଲା। ହଉ ଆମେ ଉଠେଇଲ ଆର୍, ଆର୍ କେଠି ଅଛି ଉଠେଇଲ? ଭେରି ଗୁଡ୍ ତାହେଲେ ଏଇଟା କଣ? ଆର୍। ହଉ ଏମ୍ କେଠି ଅଛି ଉଠେଇଲ? ଏମ୍, ଏମ୍ ଆର୍ ଭିତରେ ଏମ୍ କେଠି ଅଛି? ଉଠେଇକି ଦେଖାଅ। ତାହେଲେ ଏଇଟା କଣ? ଏମ୍, ତମେ ଉଠେଇକି ଦେଖେଇଲ ଏମ୍ କେଠି ଅଛି? ଏମ୍ ଉଠେଇକି ଦେଖାଅ ଏମ୍ କେଠି ଅଛି? ସିଏ ଦେଖେଇବ ଏମ୍, ତାହେଲେ ଏଇଟା ସମସ୍ତଙ୍କୁ ଦେଖାଅ। ତାହେଲେ ଏଇଟା କଣ? ଏମ୍, ତମେ ଉଠେଇକି ଦେଖେଇଲ ବି କେଠି ଅଛି? ବି ଏମ୍ କେଠି ଅଛି? ସେ ନିଜେ ଉଠେଇବ ବି କେଠି ଅଛି? ବି ଆ ଭିତରେ କେଠି ବି ଅଛି ଦେଖ